ନମସ୍କାର, ମୋ ଚ୍ୟାନେଲ୍ କୁକ୍ ୱିଥ୍ ପ୍ରଣତିକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଆମ ଓଡ଼ିଶା ପ୍ରସିଦ୍ଧ ଆଳୁଚପ୍ର ରେସିପି ସେୟାର କରିବି, ଯେଉଁଟାକି ପୁରା ଟେଷ୍ଟ ମାର୍କେଟ ଭଳି ରହିବ, କିନ୍ତୁ ଆମେ ଏହାକୁ ବହୁତ ସହଜରେ ଘରେ ବନେଇକି ପ୍ରସ୍ତୁତ କରିବା। ତେବେ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ଏବେ ଆମେ ଏଇ ଆଳୁଚପ୍ ବନେଇବା ପାଇଁ ପ୍ରଥମେ ଗୋଟେ ମସଲା ବନେଇବା। ତ ଏଇଠି ମୁଁ 15ରୁ 20 କୁଳା ରସୁଣ ନେଇଯାଇଛି। ସେଥିରେ ଆମେ ଏବେ ଦେଇଦେବା ଦୁଇଟି କଞ୍ଚା ଲଙ୍କା। ଏବେ ଆମେ ଏଥିରେ ହାଫ୍ ଇଞ୍ଚର ଅଦାକୁ ଛୋଟ ଛୋଟ କରି କାଟିକି ଦେଇଦେବା। ଏବେ ଆମେ କ'ଣ କରିବା ନା, ଏଇ ଯେଉଁ ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ଆମେ ବିଲକୁଲ ପାଣି ନ ଦେଇକି ତାକୁ ଖଦଖଦଡ଼ିଆ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଏହାକୁ ଗ୍ରାଇଣ୍ଡ କରିକି ନେଇ ଆସିଲି। ଆପଣ ଚାହିଁଲେ ଏହାକୁ ଶିଳ କିମ୍ବା ହେମଦସ୍ତାରେ ମଧ୍ୟ ଛେଚିକି ନେଇପାରିବେ। ଏଇଠି ଦେଖନ୍ତୁ, ମୁଁ ଏଇଠି ଦେଖାଉଛି ଆପଣଙ୍କୁ କେତେ ଖଦଖଦଡ଼ିଆ ରଖିଛି। ଏମିତି ଯଦି ଆମେ ଏଇ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା ଏଇ ଆଳୁଚପ୍ରେ ବ୍ୟବହାର କରିବା, ଆଳୁଚପ୍ଟି ଆମର ବହୁତ ଟେଷ୍ଟି ବନିଥାଏ। ବିଲକୁଲ ମାର୍କେଟରୁ ବି ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ଆମେ କ'ଣ କରିବା ନା, ଗୋଟେ କଡ଼େଇ ଗରମ ହେବାକୁ ଦେବା। ସେଥିରେ ଆମେ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ତେଲ ଏଇଠି ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ସେଥିରେ ଗୋଟେ ମୁଠା ପାଖାପାଖି ବାଦାମକୁ ଦେଇକି ତାକୁ ହାଲକା ଟିକେ ଭାଜି ନେବା। ଏଠି ଦେଖନ୍ତୁ, ବାଦାମ ଆମର ବଢ଼ିଆ ସେ ଭାଜି ହେଇଗଲାଣି, ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଏଇଠି କଡ଼େଇରେ ଆମର ଯେତିକି ତେଲ ଅଛି, ସେତିକି ତେଲ ଆମର ଆଳୁ ମସଲା ପାଇଁ ଯଥେଷ୍ଟ। ତେଣୁ ମୁଁ ଏଥିରେ ଆଉ ତେଲ ଦେଉନି। ସେଇ ତେଲରେ ମୁଁ ଏଠି ଅଧ ଛୋଟ ଚାମଚ ଗୋଟା ଧଣିଆ ଦେଇଦେଉଛି, ଅଧା ଛୋଟ ଚାମଚ ଜିରା ଦେଇଦେଉଛି। ଜିରା ଆଉ ଧଣିଆ ଭଲସେ ଭାଜି ହେଇଗଲେ ଆମେ ସେଥିରେ ଦୁଇଟି ଶୁଖିଲା ଲଙ୍କାକୁ ଛୋଟ ଛୋଟ କରି କାଟିକି ଦେଇଦେବା। ଏବେ ଆମେ ଏଥିରେ ଆମର ଯେଉଁ ବାଟିକି ରଖିଛେ ରସୁଣ, କଞ୍ଚା ଲଙ୍କା ଆଉ ଅଦାର ଛେଚା, ତାକୁ ଦେଇଦେବା। ଆଉ ଏହାକୁ ଆମେ 1ରୁ 2 ମିନିଟ୍ ହାଲକା ଟିକେ ଭାଜିବା, କାହିଁକି ନା ଏଇ ଯେଉଁ ଛେଚା ମସଲା ଭାଜି ହେବାକୁ ବହୁତ କମ୍ ସମୟ ଲାଗିଥାଏ। ଏଠି ଦେଖନ୍ତୁ, ଏ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା ଆମର ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲା ଦେବା। ତ ଏଇଠି ମୁଁ ପ୍ରଥମେ ଅଧା ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି, ଅଧା ଛୋଟ ଚାମଚ ଜିରା ଗୁଣ୍ଡ ଦେଇଦେଉଛି ଆଉ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି ଆଉ କିଛି ଭେରସୁଙ୍ଗ ପତ୍ରକୁ ଏମିତି ଛୋଟ ଛୋଟ କରି କାଟିକି ଦେଇଦେଉଛି। ଏବେ ଆମେ ଏହାକୁ ହାଲକା ଟିକେ ଭାଜି ନେବା। ଦେଖନ୍ତୁ, ଏସବୁ ଆମର ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଆଳୁ ଦେଇଦେବା। ତ ଏଇଠି ମୁଁ 5ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଭଲ ଭାବରେ ସିଝେଇକି ତାର ଚୋପାକୁ ଛଡ଼େଇକି ରଖିଛି। ଏବେ ଆମେ ତାକୁ ହାତରେ ଏମିତି ଟିକେ ହାଲକା ଚକଟିଲା ଭଳିଆ କରିକି ଦେଇଦେବା। ତ ଏଇଠି ମୁଁ ଡାଇରେକ୍ଟ କଡ଼େଇ ଉପରେ ଏମିତି ଦେଉଛି। ଦେଖନ୍ତୁ, ଏମିତି ହାଲକା ଟିକେ ଚକଟିବେ, ଯେମିତି ଖଣ୍ଡ ଖଣ୍ଡ ଟିକେ ରହିଥିବ। ବେଶୀ ପୁରା ମାସ୍ କରିକି ଦେବେନି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଏଇଠି ମୁଁ ଗୋଟେ ଛୋଟ ଚାମଚ ଲୁଣ ଦେଇଦେଉଛି ଆଉ ଏଇଠି ମୁଁ ଗୋଟେ ଛୋଟ ଚାମଚ ଚାଟ୍ ମସଲା ଦେଉଛି। ଆପଣ ଚାହିଁଲେ ଏଥିରେ ଆମଚୁର ପାଉଡ଼ର ମଧ୍ୟ ଅଧ ଚାମଚ ଦେଇପାରିବେ। ଏବେ ଆମେ ସେଥିରେ ଭାଜିକି ରଖିଥିବା ବାଦାମକୁ ଦେଇଦେବା ଆଉ ତାକୁ ହାଲକା ଟିକେ ମିକ୍ସ କରି ନେବା। ଏଇଠି ମୁଁ ହଳଦୀ ଗୁଣ୍ଡ ଦେବାକୁ ଭୁଲି ଯାଇଥିଲି, ତେଣୁ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିକି 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ମସଲା ସହିତ ବଢ଼ିଆ ସେ ଭାଜିବା। ଆଳୁକୁ ମସଲା ସହିତ ଯେତେ ବଢ଼ିଆ ସେ ଆମେ ଭାଜିବା, ଏ ଆଳୁ ଚପ୍ର ଟେଷ୍ଟ ସେତେ ବଢ଼ିଆ ଆସିବ। ଏଠି ଦେଖନ୍ତୁ, ଆମକୁ ଏ ଆଳୁକୁ ମସଲା ସହିତ ଭାଜିବାର ପାଖାପାଖି 3ରୁ 4 ମିନିଟ୍ ହେଇଗଲାଣି। ଏଠି ଆଳୁ ଆମର ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ କଟା ଧନିଆ ପତ୍ର ଦେଇଦେବା ଆଉ ତାକୁ ମଧ୍ୟ ବଢ଼ିଆ ସେ ମିକ୍ସ କରି ନେବା। ଏଇଠି ଆମର ଆଳୁ ମସଲା ବନିକି ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା ଆଉ ଏଇ ଆଳୁ ମସଲାକୁ କିଛି ସମୟ ଥଣ୍ଡା ହେବାକୁ ଦେବା। ଏଇଠି ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଯେତେବେଳେ ବି ଆଳୁ ଚପ୍ ପାଇଁ ଆଳୁ ମସଲା ବନେଇବେ, ସବୁବେଳେ ଆଳୁକୁ ଥଣ୍ଡା କରିକି ଚକଟିବେ। ତାହେଲେ ଯାଇକି ଏଇ ଆଳୁ ମସଲାଟି ଆମର ଟେଷ୍ଟି ବନିବ ଆଉ ଭଲ ବନିବ। ନହେଲେ କ'ଣ ହେବ ନା, ଯଦି ଆମେ ଆଳୁକୁ ଗରମ ଗରମ ଚକଟି ନେଉଛେ, ତାହେଲେ ଆଳୁରେ ପାଣି ଅଂଶ ବେଶୀ ରହିଯିବ, ଆଳୁ ନସନସିଆ ହେବ, ବିଲକୁଲ ବି ଆମର ଆଳୁ ଚପ୍ ବନେଇବା ପାଇଁ ଭଲ ହେବନି। ତେଣୁ ଆଳୁକୁ ସବୁବେଳେ ଥଣ୍ଡା କରିକି ଚକଟିବେ ଆଉ ଖଣ୍ଡ ଖଣ୍ଡ ରଖିକି ଚକଟିବେ। ଏବେ ଦେଖନ୍ତୁ, ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଲି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା, ତାକି ଆଳୁ ଆମର ବହୁତ ଜଲ୍ଦି ଥଣ୍ଡା ହେଇଯିବ। ଏଇଠି ଆଳୁ ଆମର ଥଣ୍ଡା ହଉ ହଉ ଚାଲନ୍ତୁ, ଏ ଆଳୁ ଚପ୍ ପାଇଁ ଆମେ ଗୋଟେ ବ୍ୟାଟର୍ ବନେଇ ନେବା। ଏଇଠି ମୁଁ ଆଳୁ ଚପ୍ ବନେଇବା ପାଇଁ ଗୋଟେ ମେଜରିଂ କପ୍ ନେଇଛି। ସେଥିରେ ମୁଁ ମାପିକି ଗୋଟେ କପ୍ ବେସନ ନେଇଛି ଆଉ ଗୋଟେ ମିକ୍ସିଂ ବାଉଲ୍ରେ ତାକୁ ଦେଇଦେଲି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଏଇଠି ଅଧ ଛୋଟ ଚାମଚ ଲୁଣ ଦେଇଦେଉଛି, ଆଉ ଅଧା ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଏବେ ଆମେ ଏହାକୁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବ୍ୟାଟର୍ ବନେଇ ନେବା। ଏକାବେଳକେ ବେଶୀ ପାଣି ଦେବେନି, ନହେଲେ ବ୍ୟାଟର୍ ଆମର ପାଣିଆ ହେଇଯିବ। ଏଠି ଦେଖନ୍ତୁ ଆମର ଆଳୁଚପ୍ ପାଇଁ ବ୍ୟାଟର୍ ବନିକି ରେଡ଼ି ହେଇଗଲା। ଏଇଠି ମୁଁ 1 କପ୍ ବେସନ ନେଇଥିଲି, ସେଥିରେ ଆମର 1 କପ୍ରୁ ଟିକେ କମ୍ ପାଣି ଲାଗିଲା, 2-3 ଟେବୁଲ୍ ସ୍ପୁନ୍ ପାଖାପାଖି କମ୍ ପାଣି ଲାଗିଲା। ଏଠି ଦେଖନ୍ତୁ ବ୍ୟାଟର୍ର କନସିଷ୍ଟେନ୍ସି ଦେଖାଉଛି, ଏମିତି ହେବା ଦରକାର। ଏବେ ଆମେ ଏଇ ବ୍ୟାଟର୍କୁ 5 ମିନିଟ୍ ପାଇଁ ସାଇଡ଼୍କୁ ରଖିଦେବା। ଏପଟେ ଆମେ ଯେଉଁ ଭାଜିକି ରଖିଥିଲେ ଆଳୁ ମସଲା ମଧ୍ୟ ଆମର ବଢ଼ିଆ ସେ ଥଣ୍ଡା ହେଇଯାଇଛି। ଏବେ ଆମେ ଆଳୁଚପ୍ ପାଇଁ ଆଳୁର ଗୁଳା ବନେଇ ନେବା। ତ ଏଇଠି ଦେଖନ୍ତୁ ମୁଁ ଆଳୁଚପ୍ ପାଇଁ ଯେଉଁ ଆଳୁ ବନାଉଛି ତା'ର ସେପ୍କୁ ମୁଁ ଟିକି ସେପ୍ରେ ରଖିଛି। ଆପଣ ଚାହିଁଲେ ଏହାକୁ ଗୋଲ ମଧ୍ୟ ରଖିପାରିବେ। ଏମିତିକା ଆମେ ସବୁତକ ଆଳୁକୁ ଟିକି ସେପ୍ରେ ବନେଇକି ରେଡ଼ି କରି ନେବା। ତ ଏଇଠି ଦେଖନ୍ତୁ ମୁଁ ସବୁତକ ଆଳୁକୁ ଟିକି ସେପ୍ରେ ବନେଇକି ରେଡ଼ି କରି ନେଇଛି। ଆପଣ ଚାହିଁଲେ ଏଇ ଟିକିକୁ ମଧ୍ୟ 3ରୁ 4 ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ଏୟାର ଟାଇଟ୍ କଣ୍ଟେନର୍ରେ ଷ୍ଟୋର୍ କରିକି ରଖିପାରିବେ, ଆଉ ଯେତେବେଳେ ବି ଦରକାର ହେବ ତାକୁ ବେସନରେ ଦେଇକି ଛାଣିପାରିବେ। ଏଠି ଦେଖନ୍ତୁ ମୁଁ ଏଇ ବ୍ୟାଟର୍ରେ 1 ପିଞ୍ଚ ପାଖାପାଖି ଖାଇବା ସୋଢ଼ା ଦେଲି। ଏବେ ତାକୁ ହାଲକା ଟିକେ ମିକ୍ସ କରିନେବି। ଏଇଠି ଆମର ବ୍ୟାଟର୍ ବନିକି ରେଡ଼ି ହେଇଯାଇଛି। ଆଉ ଏକାବେଳକେ ଯେତିକି ଟିକି ଆମେ ଛାଣିବା ସେତିକି ଟିକି ଆମେ ବ୍ୟାଟର୍ରେ ଦେବା। ତ ଏଇଠି ମୁଁ 3ଟା ଟିକି ଦେଉଛି, ଆଉ ତାକୁ ଏମିତି ଟିକେ ବେସନରେ କଭର୍ କରି ନେଉଛି। ଏବେ ଆମେ ଏହାକୁ ତେଲରେ ଛାଣିବା। ଆଉ ତେଲକୁ ମୁଁ ଏଠି ପ୍ରଥମରୁ ଗରମ ହେବାକୁ ରଖିଦେଇଥିଲି। ତେଲ ମଧ୍ୟ ଆମର ଏଠି ବଢ଼ିଆ ସେ ଗରମ ହେଇଯାଇଛି। ଏବେ ଆମେ ଏଥିରେ ଆଳୁଚପ୍କୁ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଛାଣିବା। ଏହାକୁ ଛାଣିବାକୁ ଆମକୁ ପାଖାପାଖି 1.5ରୁ 2 ମିନିଟ୍ ଲାଗିବ। ଏଠି ଦେଖନ୍ତୁ ଆମର ଆଳୁଚପ୍ର ଗୋଟେ ସାଇଡ଼୍ ହେଇଗଲାଣି। ଏଇଠି ମୁଁ ତାକୁ ଓଲଟେଇ ନେଲି। ଏପଟ ସାଇଡ଼୍କୁ ମଧ୍ୟ ଆମେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିବା। ଯେହେତୁ ଆମେ ଏହାର ବ୍ୟାଟର୍କୁ ବେଶୀ ମୋଟା ରଖିନେ, ତେଣୁ ଆମେ ଆଳୁଚପ୍କୁ ଛାଣିବାକୁ ବେଶୀ ସମୟ ଲାଗିବନି, ହାର୍ଡ଼ଲି 1.5ରୁ 2 ମିନିଟ୍ ଲାଗିବ ଏ ଆଳୁଚପ୍କୁ ଛାଣିବାକୁ। ଏଠି ଦେଖନ୍ତୁ ଆଳୁଚପ୍ ଆମର ବଢ଼ିଆ ସେ କୁକ୍ ହେଇଯାଇଛି, କଲର୍ ମଧ୍ୟ କେତେ ବଢ଼ିଆ ଆସିଛି। ଏବେ ଆମେ ସେଇ ସେମ୍ ପ୍ରୋସେସ୍ରେ ବାକିତକ ଆଳୁଚପ୍କୁ ମଧ୍ୟ ଛାଣିକି ରେଡ଼ି କରି ନେବା। ତ ଏଇଠି ଦେଖନ୍ତୁ ମୁଁ ସବୁତକ ଆଳୁଚପ୍କୁ ଛାଣିକି ରେଡ଼ି କରି ନେଇଛି। ଏବେ ଆମେ ସେଇ ବ୍ୟାଟର୍ରେ 4ରୁ 5ଟି ଲଙ୍କା ଦେଇକି ଛାଣିବା। ତ ଏଇଠି ଲଙ୍କାକୁ ମୁଁ ମଝିରୁ କାଟି ନେଇଛି। ଲଙ୍କାକୁ ଯଦି ଆମେ ମଝିରୁ କାଟିବାନି ତାହେଲେ ଲଙ୍କା ଆମର ଫୁଟିବ, ତ ଚାରିଆଡ଼େ ତେଲ ଛିଟକିବ, ଉପରେ ବି ପଡ଼ିବ। ତେଣୁ ଲଙ୍କାକୁ ମନେ କରିକି ମଝିରୁ ଚିରି ନେବେ। ତ ଏବେ ଆମେ ଏହାକୁ ବେସନରେ ଦେଇକି ଛାଣି ନେବା। ଆଳୁଚପ୍ ସହିତ ଏଇ ଛଣା ଲଙ୍କାର ଟେଷ୍ଟ ଏକଦମ ଅଲଗା ପ୍ରକାର ରହିବ। ଆପଣମାନେ ଯେବେ ବି ଏମିତି ଆଳୁଚପ୍ ବନେଇବେ ଲଙ୍କା ନିଶ୍ଚିତ ଭାବରେ ଏମିତି ଛାଣିବେ, ଦେଖିବେ ଖାଇବେ ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ଏଥିରେ କିଛି ବ୍ଲାକ୍ ସଲ୍ଟ ଛିଞ୍ଚିଦେବା। ଏଇଠି ଆମର ଗରମା ଗରମ ଆଳୁଚପ୍ ଖାଇବା ପାଇଁ ପୁରାପୁରି ରେଡ଼ି ହେଇଗଲା। ଆପଣମାନେ ଏହାକୁ ଗ୍ରୀନ୍ ଚଟନି କିମ୍ବା ଟମାଟୋ ସସ୍ ସହିତ ମଧ୍ୟ ଖାଇପାରିବେ। ଆପଣମାନେ ଏହାକୁ ମୁଢ଼ି ସହିତ ଖାଇଲେ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ମୋର ଏଇ ଆଳୁଚପ୍ର ରେସିପିକୁ ଘରେ ନିଶ୍ଚିତ ଭାବରେ ବନାନ୍ତୁ। ଆଉ ଆପଣଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା ଆପଣଙ୍କର ଅନୁଭବ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଯଦି ମୋର ଏଇ ଆଳୁଚପ୍ର ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ମୋ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।